ବିଶ୍ୱ ରେକର୍ଡ଼ କଲେ ସମ୍ବଲପୁରର ଯୁବକ, ଲଣ୍ଡନର ହାରବେର୍ଟ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ସମ୍ବଲପୁରର ବିରଞ୍ଜନ ନାୟକ। ସୁପରମ୍ୟାନ ପୁଷ୍ଅପ୍ ୱିଥ୍ କ୍ଲାପିଂ କରିକି ଦେଖିଛନ୍ତି 7 ମିନିଟ୍ 38 ସେକେଣ୍ଡରେ ପାଖାପାଖି 200 ଥର। ଆମ ସହିତ ଅଛନ୍ତି ପ୍ରିୟରଞ୍ଜନ ନାୟକ, ତାଙ୍କ ସହିତ ଆଲୋଚନା କରିବା ଯେ ସେତେବେଳେ ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ପ୍ରଥମ କରି ତ ଆପଣଙ୍କୁ ଶୁଭେଚ୍ଛା ଜଣେଇବି, ସ୍ୱାଗତ ଜଣାଉଛି। ଥ୍ୟାଙ୍କ ୟୁ। ଆପଣ ଏଇ ଯେଉଁ ଗୋଟେ କରିଛନ୍ତି ନୂଆ ସୁପରମ୍ୟାନ ପୁଷ୍ଅପ୍ ୱିଥ୍ କ୍ଲାପିଂ, ଇଏ କେମିତି, ଇଏ କ'ଣ ଆକ୍ଚୁଆଲି ସେ ତାକୁ କେମିତି କରାଯାଏ, ଆପଣ ତାକୁ ଟିକେ କୁହନ୍ତୁ। ଏ ସୁପରମ୍ୟାନ ପୁଷ୍ଅପ୍ ୱିଥ୍ କ୍ଲାପିଂ ଷ୍ଟାଇଲ୍, ଏଇଟା ମୋର ଇନଭେନ୍ସନ୍ଟା, ଏଇଟା ମୁଁ ପ୍ରଥମେ ଷ୍ଟାର୍ଟ କଲି। ଏଇଟା ୱାର୍ଲଡ଼ରେ କେହି କରନ୍ତିନି, ଆଉ ଯେଉଁମାନେ ବି କରନ୍ତି ତାଙ୍କର ଯେଉଁ ଫୁଲ୍ ବଡ଼ିଟା, ମୋର ଫୁଲ୍ ବଡ଼ିଟା ଏୟାର୍ରେ ରୁହେ, ଆଉ ବାକି ଯେଉଁମାନେ କରନ୍ତି ତାଙ୍କର ହାଫ୍ ବଡ଼ି ଏୟାର୍, ତାହେଲେ ଗୋଡ଼ଟା ତଳକୁ ଲାଗିକି ଥିବ ଆଉ କ୍ଲାପିଂ କରିବେ ଗୋଟିଏ, ତାକୁ ସୁପରମ୍ୟାନ୍ କୁହାଯିବନି, ସେଇଟା ଖାଲି ପୁଷ୍ଅପ୍ ୱିଥ୍ କ୍ଲାପ୍। ଆଉ ସୁପରମ୍ୟାନ ପୁଷ୍ଅପ୍ ୱିଥ୍ କ୍ଲାପ୍ ମାନେ ଫୁଲ୍ ବଡ଼ି ଇନ୍ ଏୟାର୍ ୱିଥ୍ କ୍ଲାପିଂ ଷ୍ଟାଇଲ୍, କ୍ଲାପ୍ କରିବେ ଆପଣ ତଳକୁ ଲେଣ୍ଡିଂ କରିବେ, ପୁଣି ଉଠିବେ ପୁଣି ଲେଣ୍ଡିଂ କରିବେ, ଏମିତି କରିକି ମୋର 200 ଥର ଏଇଟା କଲି। ଆଉ 200 ଥର ପହଞ୍ଚିବାକୁ ମୋତେ କମ୍ ପାଖାପାଖି ବର୍ଷେ ସମୟ ଲାଗିଗଲା। ପ୍ରଥମେ ମୋର 30 ସେକେଣ୍ଡ 55 ଥର ହେଉଥିଲା, 50 ଥର ହେଉଥିଲା, ସେଇଟା ରେକର୍ଡ଼ ବି ଅଛି ମୋର, କିନ୍ତୁ 200 ଥର ପହଞ୍ଚିବା ପାଇଁ ମୋତେ ଗୋଟେ ବର୍ଷ ଲାଗିଗଲା। ଆଉ ମୁଁ ପ୍ରତ୍ୟେକ ଦିନ କମ୍ ସେ କମ୍ ସକାଳେ 100 ଜିମ୍ରେ, ଆଉ ଘରେ 50ରୁ 100ଟା ମୁଁ ଘରେ ପୁଷ୍ଅପ୍। କେତେ ଟାଇମ୍ ଭିତରେ ୟାକୁ କରିକି ଦେଖେଇଥିଲେ ଆପଣ, କେତେ ଥର ହେଇଥିଲା? ଏଇଟା 7 ମିନିଟ୍ 38 ସେକେଣ୍ଡ ଲାଗିଲା ଟୋଟାଲ୍ ଟାଇମିଂଟା, ତାହେଲେ ମୋର ପୁଷ୍ଅପ୍ ଷ୍ଟାର୍ଟିଂ ଟାଇମ୍ ନାହିଁ, ପୁଷ୍ଅପ୍ ଆରମ୍ଭ କରିବା ଟାଇମ୍ ନାହିଁ, ଟୋଟାଲ୍ ଟାଇମ୍, ଆମ ପଇସା ନେବା ଟାଇମ୍, ଏସବୁ ମିଶିକି 7 ମିନିଟ୍ 38। ଆଉ ଯଦି ଟୋଟାଲ୍ ଟାଇମିଂକୁ ହିସାବ କରିଯା ଖାଲି ପୁଷ୍ଅପ୍ ଟାଇମିଂ, ତାହେଲେ 6 ମିନିଟ୍ 40 ସେକେଣ୍ଡ ଏମିତି ଘଣ୍ଟେ ହେବ। ଆଉ ଏଇଟା ୱାନ୍ ସିଟିଂରେ ମୁଁ କରିଥିଲି, ୱାନ୍ ସିଟିଂ ମାନେ ପୁରା କଣ୍ଟିନ୍ୟୁ ନୁହଁ, ମାନେ ଯେଉଁ ସିଟ୍ରେ ବସିଲି ସେଇ ସିଟ୍ରୁ ମୁଁ ଆଉ ଉଠିନି, 200 କମ୍ପ୍ଲିଟ୍ ହେଲା ପରେ ଯାଇକି ମୁଁ ପୋଜିସନ୍ ଛାଡ଼ିଥିଲି। କମ୍ପିଟିସନ୍ ହେଇଥିଲା, ଆପଣ ଏଥିରେ କେମିତି ପାର୍ଟିସିପେଟ୍ କରିଥିଲେ ଜାଣିଲେ କେମିତି, ଯେମିତି ଗୋଟେ ରହୁଛି ହାରବେର୍ଟ ୱାର୍ଲଡ ରେକର୍ଡ଼ର ଗୋଟେ ରହୁଛି କାର୍ଯ୍ୟକ୍ରମ? ନା, ଗୋଟେ ନେଟ୍ରୁ ଜାଣିଲି ହାରବେର୍ଟ ୱାର୍ଲଡ ରେକର୍ଡ଼ଟା, ମୁଁ ଶୁଣିଥିଲି ବି, ଆଉ ମୁଁ ଗୁଗୁଲ୍ରେ ବି ସର୍ଚ୍ଚ କରିଥିଲି, ଆଉ ହାରବେର୍ଟ ୱାର୍ଲଡ ରେକର୍ଡ଼ଟା ବହୁତ ବଡ଼ ସଂସ୍ଥା ଅଛି, ଆଉ ସେମାନେ କ'ଣ କରନ୍ତି ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକ ଅଛନ୍ତି ଅଲ୍ ଇନ୍ ୱାର୍ଲଡ଼ରେ, ସେମାନେ ଯେଉଁମାନେ ନୂଆ କିଛି କରି ଦେଖେଇବେ ତାଙ୍କୁ ସେମାନେ ସ୍ଥାନିତ କରନ୍ତି। ଆଉ ଗୋଟେ ଇ ମେଗାଜିନ୍, ସେ ଇୟର୍ଲି ୱାନ୍ ଟାଇମ୍ ପବ୍ଲିଶ୍ କରନ୍ତି ସେମାନେ, ଆଉ ଯେଉଁମାନେ ପୁରା ହୋଲ୍ ଇୟର୍ରେ ସିଲେକ୍ଟ ହେବେ ଆଉ ତାଙ୍କର ନାଁ ସେଥିରେ ବାହାରେ, ଆଉ ତାଙ୍କର ଯେଉଁମାନେ ୱାର୍ଲଡ଼ ରେକର୍ଡ଼ କରନ୍ତି ସେମାନେ ତାଙ୍କୁ ଇନଷ୍ଟାଗ୍ରାମ୍ରେ ବି ପୋଷ୍ଟ କରନ୍ତି। ଭର୍ଚୁଆଲ୍ ହେଇଥିଲେ ନା କେମିତି? ନା, ଏଇଟା ଭର୍ଚୁଆଲି ମୁଁ ଭିଡ଼ିଓ ତାଙ୍କୁ ଦେଇଥିଲି। ପ୍ରଥମେ ମୁଁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲି, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ ମୋ ପାଖକୁ କଲ୍ ଆସିଲା ଯେ ଆପଣ କ'ଣ କରୁଛନ୍ତି କ'ଣ ନାହିଁ, ସବୁ ମୋର ଡିଟେଲ୍ ନେଲେ, ମୋର ସାର୍ଟିଫିକେଟ୍ ପତ୍ର ସବୁ ପଚାରିଲେ, କ'ଣ କରନ୍ତି, କେତେ ଏଜ୍ ଫେଜ୍ ସବୁ ପଚାରିଲେ, ତା'ପରେ କହିଲେ ଠିକ୍ ଅଛି ଆପଣଙ୍କର ଭିଡ଼ିଓ ପଠାନ୍ତୁ। ଆଉ ମୁଁ ତାଙ୍କୁ ଦେଇଥିଲି, ମୋର ଲିଙ୍କ୍ ଦେଇଥିଲି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଅଛି ମୋର, ଆଉ ତାଙ୍କୁ ଲିଙ୍କ୍ ଦେଲି ସେ ଭିଡ଼ିଓକୁ, ସେମାନେ ଦେଖିଲେ, ତାକୁ ଦେଖିକି 5-6 ଦିନ ବାଦ ସେମାନେ ତ କନଫର୍ମ କଲେ ଯେ ଆପଣଙ୍କର ହେଇଛି। ଆମେ ଦେଖୁଛୁ ଯେ ଏଇ ଯେଉଁ ସୁପରମ୍ୟାନ ପୁଷ୍ଅପ୍ ୱିଥ୍ କ୍ଲାପିଂ ଗୋଟେ ଡେଞ୍ଜରସ୍ ଖେଳ, ଆପଣ ଯେଉଁ ଦେଖୁଥିଲେ ଯେ ଡେଞ୍ଜରିୟସ୍ ଖେଳ, ଏଥିରେ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, କେମିତି ଆପଣ ଚୁଜ୍ କଲେ ଏମିତି କରିକି ଗୋଟେ ରେକର୍ଡ଼ ୱାର୍ଲଡ଼ ରେକର୍ଡ଼ କରିବେ ବୋଲି ଭାବିଲେ ଆପଣ? ନାଇଁ ଶୁଣନ୍ତୁ, ୱାର୍ଲଡ଼ ରେକର୍ଡ଼ କରିବେ ତ କିଛି ଅଲଗା କରିବାକୁ ହୁଏ, ଆଉ ସମସ୍ତେ ଗୋଟିଏ ରାସ୍ତାରେ ତ ଗଲେ ଠିକ୍ ନୁହଁ, ଆଉ ଏଥିରେ ଡେଞ୍ଜର ଅଛି, ଯେଉଁମାନେ ୱିଥଆଉଟ୍ ଟ୍ରେନିଂରେ କରିବେ, ମୁଁ ଟ୍ରେନର୍ ମୁଁ ନିଜେ, ମୋତେ କେହି ବତେଇ ନାହାନ୍ତି, ଆମ ଏଇଟା ପ୍ରାକ୍ଟିସ୍ କରି ମୋର ହେଇଛି, ଆଉ ୱିଥଆଉଟ୍ ପ୍ରାକ୍ଟିସ୍ କିଛି ହେବନି, ଆଉ ସକ୍ସେସ୍ ମିନ୍ସ ହେଲା ପ୍ରାକ୍ଟିସ୍, ଆଉ କିଛି ନାହିଁ। ତା'ପରେ ଏଥିରେ ମୋର ଇଞ୍ଜୋର୍ଡ଼ ବି ମୁଁ ହେଇଛି, ଥରେ ହାତ ମୋଡ଼ି ହେଇଥିଲା, ଆଉ ଏଇ ଯେଉଁ ମୋର ଟୋ ବି ଗୋଡ଼ର ଏଇଟା ବି ଇଞ୍ଜୋର୍ଡ଼ ହେଇଥିଲା, ଇଞ୍ଜୋର୍ଡ଼ ହେଲା ପରେ ବି ମୁଁ ତାକୁ କଣ୍ଟିନ୍ୟୁ କଲି। ଆଉ ଆପଣ କରିକି ଗୋଟେ ୱାର୍ଲଡ ରେକର୍ଡ଼ କଲେ, ବିଶ୍ୱ ରେକର୍ଡ଼ କଲେ, ଯାହାଥିରେ କି ସମ୍ବଲପୁର କ'ଣ ଓଡ଼ିଶା ନା ଭାରତର ନାଁ ମଧ୍ୟ ରଖିଦେଲେ, ଏଥିରେ ଫ୍ୟାମିଲି ସପୋର୍ଟ କେମିତି ରହିଥିଲା? ନା, ଫ୍ୟାମିଲି ସପୋର୍ଟ ବି ଥିଲା କିଛି, କିନ୍ତୁ ମୋର ପୁଅର ସପୋର୍ଟ ବେଶୀ ଥିଲା, ସେ ହିଁ ମୋର ଇନ୍ସପିରେସନ୍ ବୋଲି ଭାବନ୍ତୁ, ସେ ମୋତେ ସପୋର୍ଟ ଦେଲା, ଆଉ ଜିମ୍ରେ ମୋତେ ବହୁତ ସପୋର୍ଟ ମିଳିଲା, ଜିମ୍ରେ ଆମର ଗୋବିନ୍ଦ ତେଲା ଟୋନି ସାର୍ଙ୍କର ଜିମ୍ ଅଛି, ସେଠି ବି ମୋତେ ସପୋର୍ଟ ମିଳିଲା, ଆଉ ମୁଁ ସେଠି କରେ, ସେ ମୋତେ କେହି କିଛି ଡିଷ୍ଟର୍ବ କରନ୍ତିନି, ଆଉ ବରଂ ସପୋର୍ଟ ଦିଅନ୍ତି ଆମର ଫ୍ରେଣ୍ଡସ୍ ହେଲେ, ସାର୍ ହେଲେ, ସମସ୍ତେ। କେମିତି ଆଉ କିଛି ଏମିତି ଦେଖେଇବେ ଯେ ରେକର୍ଡ଼ ୱାର୍ଲଡ଼ ରେକର୍ଡ଼ କରିବେ, ଆଉ କିଛି ଏମିତି ପ୍ଲାନିଂ କରିଛନ୍ତି କିଛି ଭିନ୍ନ ଧରଣର? ହଁ, ଦେଖିବା, ଯଦି ଶରୀର ସୁସ୍ଥ ରହିବ ରଖିବା ପାଇଁ ତ ଚେଷ୍ଟା କରିବା, ଶରୀର ସୁସ୍ଥ ଦେଖିବା, ଆଉ ଯଦି କିଛି ହେବ ଆଗରୁ ମୁଁ କହିବିନି, ତ ଲାଷ୍ଟକୁ ଦେବି ସରପ୍ରାଇଜ୍ ଯଦି କିଛି ହେବ। ଆଉ
प्रकार देखुले आम जो भाई आलोचना करूला जे प्रियरंजन नायक जहाँ कहते जे सुपरमैन पुशअप विथ क्लापिंग करखापाखि 7 मिनट 38 सेकेंड 200 थर कर देखते कि ये गोटे भिन्न धरण आप देखुले जहाँ भिजुआल देखुले जे कि रही ये गोटे कौटे ना कौटे विपद जीवन प्रति विपद होते से पाखापाखि करके विश्व रेकर्ड बर्तमान सर जो जहाँकि निज पर सपोर्ट अच्छे कि ये गोटे विश्व रेकर्ड जो थी संबलपुर कौन सारा ओडिशा भारत में गोटे गर्व कथा जे एभली गोटे निरा ढंग से भिन्न प्रयास करके संबलपुर प्रियरंजन नायक एभली प्रदर्शन कर बर्तमान समय अधिक चर्चा अच्छा संबलपुर कैमेरा पर्सन रोहित सिंह सह मलय भई अर्गस न्यूज़।